मामा को छाड़ी सासुवर चल जीवि पढ़ेबो मामा सबले मते बाराउ चंदे कोन करबी मु मथा रे ओडणा देबी सासुवर घर चली जीवि आउ बापा घर लागू नाही मन दिन रे देखुची मु केते सपन ए घर रहउ ते की हसी ए घर रहउ छी देखी हसी त सारे रे ओंठा मु मथा रे ओडणा देबी सासु घर चली जीवी मु मथा रे ओडणा देबी सासु घर चली जीवी ତାଙ୍କ ବାବା ନା ମାନେ ମୁଁ ଯାହା କହି ମାନେ ଦେଖିବି ୟୁଟ୍ୟୁବରୁ ମୋ ପାଇଁ ଆଜି ଏଇଟା ନେଇ ଆସିବ ସେଇଟା ନେଇ ଆସିବ ସବୁ ନେଇ ମୋ ପାଇଁ ଆସୁଥିଲେ ମାନେ କି ଝିଅ ଯେତେବେଳେ ଥିଲା ପେଟରେ ମୋ ପାଇଁ ସବୁ ନେଇ ଆସିଲେ ଅଟ୍ସ ମଖାନି ପିସ୍ତା ବାଦାମ କାଜୁ ଯାହା କିଛି ମାନେ ମୁଁ କହିବି ସବୁ କିଛି ସେ ନେଇ ଆସୁଥିଲେ ତେଣୁକରି ଯେଉଁ ଟ୍ୟାଲେଣ୍ଟ ବାବା କିଛି ଆଣନ୍ତି ମୋ ପାଇଁ କିଛି ଆଣନ୍ତି ମୋର ତ ମାନେ ବହୁତ ଇଚ୍ଛା ଅଛି ଝିଅ କିନ୍ତୁ ସୋସିଆଲ ମିଡ଼ିଆରେ ଯାଉ ଝିଅକୁ ମୁଁ ଟିଭିରେ ଦେଖିବା ପାଇଁ ଚାହେଁ ବହୁତ ଆଗ୍ରହ ଅଛି ଯଦି ଆସେ ମୁଁ ନିଶ୍ଚୟ ମାନେ କରିବି ସେ ଟିଭି ହଉ ସିଏ ମାନେ ଟିଭି ମାନେ ଫିଲ୍ମ ହଉ ଯାହା ସିରିଏଲ୍ ବି ହଉ ଆସିଲେ ନିଶ୍ଚୟ ଆଲବମ୍ ବି ଆସୁ ଯାହା ବି ହେଲେ ମୁଁ ଝିଅକୁ ଛାଡ଼ିବା ପାଇଁ ବହୁତ ଆଗ୍ରହ ଅଛି ଆଚ୍ଛା ମାମା ତମେ ମାମା ତୁମକୁ ଏତେ ଗାଳି କଲେ ଏତେ ବାଡ଼େଇଲେ ଯେ ତମେ କ'ଣ ଶାଶୁଘର ବି ପଳେଇଥିଲ ମାମା ସବୁବେଳେ ମୋତେ ଗାଳି କରନ୍ତି ସେଥିପାଇଁ ଶାଶୁଘର ପଳେଇବି ଯେଉଁ ଆକ୍ଟିଂଟା ଟିକେ କରିକି ମୁଁ ମଠାରେ ଓଡ଼ଣା ଦେବି ଶାଶୁ ଘର ଚାଲିଯିବି ଆଉ ବାପା ଘରେ ଲାଗୁନାହିଁ ମନ ଦିନରେ ଦେଖୁଛି ମୁଁ କେତେ ସପନ ଏ ଘରେ ରହୁ ଦେଖି ହସି ଏ ଘରେ ରହୁଛି ଦେଖି ହସି ତ ସାରେ ରେ ଅଣ୍ଠା ମୁଁ ମଥାରେ ଓଡ଼ଣା ଦେବି ଶାଶୁ ଘର ଚାଲିଯିବି ମୁଁ ମଥାରେ ଓଡ଼ଣା ଦେବି ଶାଶୁ ଘର ଚାଲିଯିବି ମାମାଙ୍କୁ ଛାଡ଼ି ଶାଶୁ ଘର ଚାଲିଯିବି ପଳେଇବ ମାମା ସବୁବେଳେ ମୋତେ ବାଡ଼ଉଛନ୍ତି କ'ଣ କରିବି ଆମର ଟିକେ 30ଟା ଜିଲ୍ଲା କହିଦେଲ ଏକ ଏ ଅନୁଗୁଳ ଦୁଇ ଢେଙ୍କାନାଳ ତିନି କଟକ ଚାରି ଯାଜପୁର ପାଞ୍ଚ ଜଗତସିଂହପୁର ଛଅ କେନ୍ଦ୍ରାପଡ଼ା ସାତ ପୁରୀ ଆଠ ଖୋର୍ଦ୍ଧା ନଅ ନୟାଗଡ଼ ଦଶ ବୌଦ୍ଧ ଏଗାର କନ୍ଧମାଳ ବାର ସୋନପୁର ତେର ବଲାଙ୍ଗୀର ଚଉଦ ପଞ୍ଜାମ ଗଞ୍ଜାମ ପନ୍ଦର ଗଜପତି ସହର ରାୟଗଡ଼ା ସତର କୋରାପୁଟ ଅଠର ନବରଙ୍ଗପୁର ଉଣେଇଶ ମାଲକାନଗିରି କୋଡ଼ିଏ ନୂଆପଡ଼ା ଏକୋଇଶ କଳାହାଣ୍ଡି ବାଇଶ ସମ୍ବଲପୁର ତେଇଶ ବଡ଼ଗଡ଼ ଚବିଶ ଦେବଗଡ଼ ପଚିଶ ଝାରସୁଗୁଡ଼ା ଛବିଶ ସୁନ୍ଦରଗଡ଼ ସତେଇଶ ମୟୂରଭଞ୍ଜ ଅଣତିରିଶ କେନ୍ଦୁଝର ଅଠେଇଶ କେନ୍ଦୁଝର ବାଲେଶ୍ୱର ଭଦ୍ରକ ଆଚ୍ଛା ମାମା ମାମାଙ୍କ ସହିତ କେତେବେଳେ ଝଗଡ଼ା ଲାଗ କାନ୍ଦ ଟିକେ ଆଚ୍ଛା ମାମା ତମକୁ ରୋଷେଇ ଆସିଛି ଚିକେନ ଭାତ ଆଉ ଆଳୁ ଆଉ ପନିର ତରକାରୀ ଆଉ ମାଛ ଅଣ୍ଡା ଚିକେନ ସବୁ ଆସେ ମୋତେ ମାମା କିଛି ତିଆରି କରନ୍ତି ନାଇଁ ମୁଁ ସବୁ ରୋଷେଇ କରେ ମୁଁ ବହୁତ କିଛି ରୋଷେଇ କରେନି ଖାଇ ବସିଥାଏ ଖାଇକି ବାଢ଼ିକି ଦିଅ ହଁ ମ୍ୟାଡ଼ାମ୍ ଆପଣ କିଛି ରୋଷେଇ କରନ୍ତିନି ନାଇଁ ଭାଇ ସବୁ ଆମ ଝିଅ ରୋଷେଇ କରେ ମାନେ ସବୁ ବାସନ ବି ଝିଅ ସଫା କରିଦିଏ ଲୁଗା ବି ଛାତରୁ ନିଜେ ସେ ତଳିକି ନେଇକି ଆସେ ପଚାରନ୍ତି ତାକୁ କହିବ ସିଏ ଛାତ ଉପରୁ ଲୁଗା ସଫା ବି ଲୁଗା ଯେଉଁଗୁଡ଼ା ଶୁଖିଥାଏ ତାକୁ ବି ନେଇକି ଆସ ହାତରେ ସଫା କର ଲୁଗା ଆଚ୍ଛା ବାପା ମାମାଙ୍କୁ ମୋଡ଼ି ଦିଅ ନା ନାଇଁ ଆଚ୍ଛା ଆଉ ଗୋଟେ ଗୀତ ଶୁଣିବା ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା ମାତା ଯଦି ପାଲୁପତି ପିତା ମହାଦେବା ଏକ ଦନ୍ତ ଦୟାବମ୍ ତୁ ଚାରି ପୂଜା ଥାଲି ମା ଦେବନ ଫିଲକ ସୋକି ମୁସି ଖିଚା ପାଲି ପାଣି ଚଲେ ଫୁଲ ଚେ ଆହୁରି ଚରେ ଦେବା ଲେଡ଼ୁ ବନେ ତୋ ଭୋଗ ଲାଗି ସନ୍ତ କରେ ସେବା ଲେଡ଼ୁ ବନେ ତୋ ଭୋଗ ଲାଗି ସନ୍ତ କରେ ସେବା
ଏତେ ସୁନ୍ଦର ଗୀତ ବି ଗାଉଛନ୍ତି ସେ, କେବେ ଇଚ୍ଛା ନଥିଲା କି ମୋ ଝିଅ ଗୀତ ଲାଇନ୍ରେ ବି ଯିବ, ଗୀତ ଗାଇବ? ଛୋଟ ଛୋଟ ପିଲାମାନେ ବି ଗାଉଛନ୍ତି, ତାଙ୍କର ସେମାନେ ବି ରିଆଲିଟି ଶୋରେ ଯାଇକରି ଷ୍ଟେଜ୍ ଉପରେ ଛିଡ଼ା ହେଇକି ଗୀତ ଗାଉଛନ୍ତି, ଝିଅକୁ ନେଇକରି ସେମିତି କେବେ ଇଚ୍ଛା ନଥିଲା? ହଁ, ଇଚ୍ଛା ଅଛି, ଆମ ଶ୍ୱଶୁରଙ୍କର ଭାରି ଇଚ୍ଛା, ମାନେ ଝିଅର ଏତେ ମାନେ ଭଲ ଗୀତ ମନେ ରଖିଦିଏ, ତ ଆମ ଶ୍ୱଶୁର ମାନେ ଯେଉଁ ବାପା କୁହନ୍ତି ଆଉ ତାକୁ ଭଲ ଗୀତ ମାନେ ତାକୁ ଟ୍ରେନିଂ ଦେବୁ, ତା ପାଇଁ କ୍ଲାସ୍ କରିକି ନେବୁ। ମୁଁ କହିଲି ହଁ ବାପା ଠିକ୍ ଅଛି, କରେଇବି, କିନ୍ତୁ ତା'ର ଏତେ ସବୁ ଅଛି ମାନେ ମୁଁ ନିଜେ ବି ଜାଣିପାରୁନି। ସେ ତା ସେ ଅଡିଓ କ୍ଲାସ୍ କେତେବେଳେ ଯିବ, ପୁଣି ଡ୍ୟାନ୍ସ କ୍ଲାସ୍ ଯିବ ମାନେ ଅଡିଓ କ୍ଲାସ୍ ଯିବ, ପୁଣି ଗୀତ କ୍ଲାସ୍ ଯିବ, ନା ପୁଣି ତା ପାଠ ବି ଅଛି, ତ ଜାଣିପାରୁନି ସେ କ'ଣ କରିବ। ତେଣୁକରି ମୁଁ ଭାବିଛି କେବଳ ସେ ଅଡିଓ କ୍ଲାସ୍ ଯାଉ, ଆଉ ଟିକିଏ ବଡ଼ ହେଲେ ତାକୁ ଗୀତ ପାଇଁ ବି ଛାଡ଼ିବି। ଏତେ ଛୋଟ ବୟସରୁ କେବେ ଫୋନ୍ ଦେବା, କାହିଁକି ନା ଆଜିକାଲି ଫୋନ୍ ତ, ହଁ ଫୋନ୍ ତ ନିଡ୍ ହେଇଗଲାଣି, ପଢ଼ା ବି ଫୋନ୍ରେ ଦେଖୁଛନ୍ତି, ତ ଆପଣ ତାକୁ କେମିତି କ'ଣ ଫୋନ୍ ମାନେ ଫୋନ୍ ଦିଏ? ସମସ୍ତେ ତ ଫୋନ୍ ଦେଖୁଛନ୍ତି, ସବୁ ଛୁଆ ତ ଫୋନ୍ ଦେଖୁଛନ୍ତି, କିନ୍ତୁ ଦିଏ, କିନ୍ତୁ ବହୁତ ସମୟ ଦିଏନି। ଯଦି ବି ତାକୁ ଦିଏ, ମୁଁ ତାକୁ କିଛି ଗୋଟେ ବାହାନା କରି ନେଇ ପଳେଇ ଆସେ, ନେଇକି ଫୋନ୍ଟା ନେଇକି ପୁଣି ମାନେ ପଳେଇ ଆସେ, ଫୋନ୍ ତାକୁ ଦିଏ କେବଳ। ସେ ତ ସ୍କୁଲ ଯାଏ, ସ୍କୁଲରୁ ଆସେ, ଯାହା କିଛି ହୋମ୍ୱାର୍କ କରେ ପଢ଼ା ମାନେ ଶୋଇବା ଟାଇମ୍ରେ କେବଳ ତାକୁ ଫୋନ୍ ଦିଏ, ମାନେ ଶୋଇବ ଯାହା ପାଞ୍ଚ ମିନିଟ୍ ପୂର୍ବରୁ ଦିଏ, ପୁଣି କିଛି ବାହାନା କରି ପୁଣି ନେଇ ଆସେ ଫୋନ୍। ଆଚ୍ଛା ମାମା, ତମେ ମଡେଲିଂ କରିବ? ପୁରା ଏତେ ସୁନ୍ଦର ହେଇଥିଲ, ଯେଉଁ ଯାଇଥିଲ ପାର୍ଲର ପୁରା ସଜ ହେଇଥିଲ, ପୁରା ମେକଅପ୍ ନେଇଥିଲ, କେମିତି ଲାଗୁଛି? ତମ ଡାର୍ଲିଂ ଅଙ୍କଲଙ୍କ ବିଷୟରେ ଟିକେ କହିଲ। ଏ ଅଙ୍କଲ ଡାର୍ଲିଂ, କଥା ମୋର ବୁଝୁନା କାହିଁକି ମାର୍ଚ୍ଚରେ ମୋର ଜୁଲାଇ ଦିନ, ଜୁନ୍ ଜୁଲାଇରେ ଚଖାବ ଦିନ, ଛୋଟ ପିଲାବେଳେ ଉତ୍ପାତ ଏଠି କେଉଁଠୁ ପାଇବି? ଏ ଅଙ୍କଲ ଡାର୍ଲିଂ, କଥା ମୋର ବୁଝୁନା କାହିଁକି? ଏ ଅଙ୍କଲ ଡାର୍ଲିଂ, କଥା ମୋର ବୁଝୁନା କାହିଁକି? ଆଚ୍ଛା ଅଙ୍କଲ ଡାର୍ଲିଂ କିଏ? ଅନୁକୂଳ ଅଙ୍କଲ, ଅନୁକୂଳ ଅଙ୍କଲ ମାନେ ମୋର ଡାର୍ଲିଂ ଅଙ୍କଲ। ଆଚ୍ଛା ଆଉ ଆଣ୍ଟିଙ୍କ ନା? ଆଣ୍ଟିଙ୍କ ନାଁ ହେଉଛି ନିକିତା ଆଣ୍ଟି। କେତେ ଭଲ ପାଅ? ମୁଁ ତାଙ୍କୁ ଟିକେ ବି ହେଲେ ଭଲ ପାଏନି, ମୋ ଅଙ୍କଲକୁ ଭଲ ପାଏ ସବୁବେଳେ, ଡାଲି ଅଙ୍କଲକୁ। ତାଙ୍କୁ କ'ଣ ପାଇଁ ଭଲ ପାଉନି? ସେ ମୋତେ ସମସ୍ତଙ୍କ କାହିଁ କଥା ହେଉନାହାନ୍ତି, ଖାଲି ଅଙ୍କଲ କଥା ହେଉଛନ୍ତି। ହଁ ଚିଡ଼ାଉଛନ୍ତି? ଚିଡ଼ାଉଛନ୍ତି। କ'ଣ ଟିକେ ଚିଡ଼ାନ୍ତି ଟିକେ କହିଥିଲ? ମୁଁ ତ ମୋ ଅଙ୍କଲ ପାଖରେ ଅଛି, ଟାଣି ନା ଦେଖା, ମୋ ଅଙ୍କଲ ପାଖରେ ଅଛି, ଚିଡ଼ଉଛନ୍ତି ଖାଲି। ରାଜ୍ୟ ରାଜ୍ୟ ଆମର କେତୋଟି? 38 ରାଜ୍ୟ। କ'ଣ କ'ଣ? 1 ଆନ୍ଧ୍ରପ୍ରଦେଶ ଅମରାବତୀ, 2 ଅରୁଣାଚଳ ଇଟାନଗର, 3 ଆସାମ ଦିଶପୁର, 4 ବିହାର ପାଟନା, 5 ଛତିଶଗଡ଼ ରାୟପୁର, 6 ଗୋଆ ପାଣାଜି, 7 ଗୁଜରାଟ ଗାନ୍ଧୀନଗର, 8 ହରିୟାଣା ଚଣ୍ଡିଗଡ଼, 9 ହିମାଚଳ ସିମଲା, 10 ଝାଡ଼ଖଣ୍ଡ ରାଞ୍ଚି, 11 କର୍ଣ୍ଣାଟକ ବେଙ୍ଗଲୁ, 12 କେରଳ ଥିଲୁଅନନ୍ତପୁର, 13 ମଧ୍ୟପ୍ରଦେଶ ଭୋପାଳ, 14 ମହାରାଷ୍ଟ୍ର ମୁମ୍ବାଇ, 15 ମଣିପୁର ଇମ୍ଫାଲ, 16 ମେଘାଳୟ ସିଲଂ, 17 ନିଜର ମଜାବଲ, 18 ନାଗାଲାଣ୍ଡ କୋଇମ, 19 ଓଡ଼ିଶା ଭୁବନେଶ୍ୱର, 20 ପଞ୍ଜାବ ଚଣ୍ଡିଗଡ଼, 21 ରାଜସ୍ଥାନ ଜୟପୁର, 22 ସିକିମ କେଣ୍ଟପ, 23 ତାମିଲନାଡ଼ୁ ଚେନ୍ନାଇ, 24 ତେଲେଙ୍ଗାନା ହାଇଦ୍ରାବାଦ, 25 ତ୍ରିପୁରା ଅଗରତାଲା, 26 ଉତ୍ତରପ୍ରଦେଶ ଲକ୍ଷ୍ନୌ, 27 ଉତ୍ତରପ୍ରଦେଶ 28 ପଶ୍ଚିମବଙ୍ଗ କୋଲକାତା, 29 ଜାମ୍ମୁ କାଶ୍ମୀର। ଆରେ ବାଃ ବଢ଼ିଆ, ତ ତମେ ଏକାଥରେ ତାର ରାଜଧାନୀ ଗୁଡ଼ାକ ବି କହିଦେଲ ନା? ଆଚ୍ଛା ମାମା, ଏତେ ଏତେ ଜଲ୍ଦି କେମିତି ମନେ ରଖିଦେଉଛ? ମୋ ମାମା ସବୁ ଶିଖେଇଲେ ମୁଁ ଜଲ୍ଦି ରଖିଦିଏ। କେତେ ବାଦାମ ଖାଇଥିଲ? ମୁଁ ତ ବାଦାମ ତ କେବେ ଖାଏନି। ଆଚ୍ଛା ଏଇଟା ମାମାଙ୍କୁ ପଚାରିବା, କେତେ ବାଦାମ ଖାଇକିରି ଝିଅକୁ ଜନ୍ମ କରିଥିଲେ? ତାଙ୍କ ବାବା ନା ମାନେ ମୁଁ ଯାହା କହି ମାନେ ଦେଖିବି ୟୁଟ୍ୟୁବରୁ, ମୋ ପାଇଁ ଆଜି ଏଇଟା ନେଇ ଆସିବ, ସେଟା ନେଇ ଆସିବ, ସବୁ ନେଇ ମୋ ପାଇଁ ଆସୁଥିଲେ, ମାନେ ଝିଅ ଯେତେବେଳେ ଥିଲା ପେଟରେ ମୋ ପାଇଁ ସବୁ ନେଇ ଆସିଲେ, ଅଟ୍ସ, ମଖାନି, ପିସ୍ତା ବାଦାମ, କାଜୁ, ଯାହା କିଛି ମାନେ ମୁଁ କହିବି ସବୁ କିଛି ସେ ନେଇ ଆସୁଥିଲେ। ତେଣୁ ଆଚ୍ଛା ମ୍ୟାଡ଼ାମ, ଏଇ ଯେଉଁ ଝିଅର ଯେଉଁ ଟ୍ୟାଲେଣ୍ଟ କେବେଠୁ କ'ଣ ଆସିବ, ମନ ରଖିପାରୁଛି, ଏତେ ବଢ଼ିଆ ସୁନ୍ଦର ସ୍ମରଣ ଶକ୍ତି କେବେଠୁ ଥିଲା ବୋଲି ଜାଣିପାରିଲେ, ଆଉ ଯେଉଁଥିପାଇଁ କି ଆପଣ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ରେ ବି ତାଙ୍କର ନାଁଟା ସାମିଲ ହେଇଛି, ଆଉ ଯାଇଥିଲେ ସିଏ ମାନେ ବହୁତ ଶୀଘ୍ର ମାନେ କଥା କହିବା ଶିଖିଗଲା, ଆଉ ସେ ମାନେ ଯେତେବେଳେ ବି କଥା ଶିଖିଲା ମାନେ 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 ଡାଇରେକ୍ଟ ମାନେ କ୍ଲିଅର୍ କଥା ମାନେ କହିଲା, ମାନେ ବହୁତ ସ୍ପଷ୍ଟ କଥା। ଏବେ ଯେମିତି ଛୁଆମାନେ କ'ଣ କ୍ଲିଅର୍ କଥା କହିପାରନ୍ତିନି, କିନ୍ତୁ କହିବା କଥା ନୁହଁ, କିନ୍ତୁ ଝିଅ ଆମର
माने से जेतळ आरंभ कला कथा कहबार माने पूरा बहुत स्पष्ट कथा कहिला सिखिला आ से जहां माने सुनिबो माने मान देखिबो तार माने ध्यान माने रो माने रही जाय संगे संगे मन रखी जाय तो मुझे प्रथम माने मोबाइल कही ए फॉर एप्पल बी फॉर बॉल जो जो आसे गोटे राइम्स आसे देखे थी से देखी माने बहुत मन रखा होता 18 मास होता तो 18 मास भितर सीटा को मैंने शुणी मन रखी था तो मुझे गोटे दिन से निजे सब किसी कहूला शुणी तो मुझे गली मामा पचार मामा कौन कौच ना मुझे ए फॉर एप्पल बी फॉर बॉल सब कहला मैंने ए टू जेड जाए सी मैंने सब कहीदेला से 18+ होता 18 मास होता पाखापाखी सबू कथा कहला मुझे भाविली मतलब झील ये जब मैंने मन रखी दूसरी ए फॉर एप्पल बी फॉर बॉल ए सबू ता तो निश्चय सबकि मन रख तो मुझे मैंने सब स्टार्ट करी कहार भाव नी मोर झीटा हो जुग चेंज है झील मानक भी पसंद करूँ कौटना कौटि पुह मान संख्या पुह मान हिंसा आम रखुचे जिते आम कहीदेले भी पुह झी सामान बोली कितु आजिकल किए देखुना कि झील जो जन्म होता है खुशी लगी मोर पुओटी आगे भल लगी था ना ना सेमती के भाई आम कारण प्रथम आम झील मानते भल लक्ष्मी आसर को आम घर कई कि शाशुघर हो कि आम घर भी हो सेमती कई किसी कह मन भी दुख होनी आमर झील झील कौन पुह कौन सबू सामान से मैंने शिक्षा देने अटोमेटिक मानने मैंने आग को जब तो सेमती के दुख भी होनी झीप अच्छा मामा गोटे गीत शुणा एई घर मोर सरग पूरा एई घर मोर सरग पूरा ए घर रामु कुनी ठाकुर ए घर रामु कुनी ठाकुर टुकुलु ठाकुल चुम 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 खेलिबा सा चम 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 टुकुलु ठाकुल चुम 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 खेलिबा सा चम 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 शेष जी मो पचार कौन कह टे गोटे छोटिया ब्लॉग टे बनवा हाय फ्रेंड्स देखंतु मो विका भात आउ चिकन आउ सब बले चिकन खाउछो हां आ म चिकन खाए आउ माछ खाए अंडा खाए सब खाए आउ तमे जो दर्शक माने तमु के देखु चंती जो माने तमु देखु चंती से मानु के कोन कह देलो समान मते सवाले चिडांती कौन चिड़ती आ तम से आ सोमवार सवाले मते खाले चिडांती कौन चिडांती आ न समत चिडांती अच्छा, मामा तम संग माने केते खुशी होंती कहलो तुमको स्कूल ले सब कोन कहंती ये सब किन खुशी होंती आ मते मारा मारे गाली करंती सबले को पे गाली करंती के दुष्ट होतली तमे दुष्ट हुओ केते दुष्ट हुओ पसी मैडम झीओ एत सुंदर आक्टिंग करुच्ची जहाँ भी आप कहले मन रखिदे से भी बहुत बड़ कथा के चिंता करना कि कौटू अफर आसेनी सीरीयल हो सिनेमा हो म्यूजिक वीडियो ये सबूर के आसनी आमर डांस करने आक्टिंग करने झीओर एत सब टैलेंट अच्छे हाँ जदि अफर आसे मुझे निश्चय मानने झील को छाड़बी मोर तो मैंने बहुत इच्छा अच्छे झील कितनी सोशल मीडिया जाऊ झी को टीवी देखापी चाहे बहुत आग्रह अच्छी जदि आसे मुझे निश्चय मानने करी से टी हो सी मैंने मैंने फिल्म हो जहाँ सीरियल भी हो आसले निश्चय आलबम भी आसू जहाँ भी मो झी छाड़िया बहुत आग्रह अच्छे मामा गोटे डांस कर मेघना अबे आपन को किछि कहिबा को चाहौचंती मेघना कहबा हाँ मत्ते समस्ते लाइक शेयर कमेंट करिबो सब्सक्राइब करिबो आ हमारी यूट्यूब चैनल रे इंस्टाग्राम रे लाइक शेयर कमेंट कर दो हमो ना होचे प्रदीप्ता महाराणा मो आई ना होचे मेघना गुगली आ समस्त मु जदि मो वीडियो भल लागिला लाइक शेयर कमेंट कर देबो आ सब्सक्राइब कर देबो आज जदि मो वीडियो को भल लागले लाइक शेयर कमेंट कर देबे नमस्कार जय जगन्नाथ दर्शक एमती मानने नटखट रही कहीं
छोट छुआटे आसिकी मन रखी बहुत मानने बड़ कथा से बहुत बढ़िया बढ़िया कथ मन सब रखिदे एंड मोर भी से कथ मन रुए तो ये सुंदर सुंदर कथ मन रखिदे एंड बढ़िया बढ़िया गीत भी आम आज शुणिलु तुम बहुत बढ़िया लगला सहित कथबार्ता है आपने यूट्यूब चैनल एंड इनस्टाग्राम को जातु बहुत सारा ढेर सारा भल पाइबा अजाड़ी दिंतु कुन्नी झीओटी आम बड़ हो आशा रखुची पुलिस हम बोली दर्शक बंधु रही नमस्कार। ओडिया दैनिक खबर कागज प्रतिदिन आनी निश्चय उपहार योजना बार पृष्ठार दैनिक खबर कागज मात्र 5 टंका पढ़ंतु मास सारा आउ मास शेषरे हकर को दियंतु 150 टंका एवं मास शेषरे 2 कूपन जहां खबर कागज भितरे ही पाइबे एहाकु साइती रखंतु आउ आम उपहार गाड़ी बा आमर उपहार केन्द्ररु नै जानतु मनलाखी उपहार टिए उपहार भितरे पाइपारिबे ब्रांडेड मसला ब्रांडेड खाइबा तेल प्लास्टिक झुड़ी कुला टिफिन बॉक्स ग्लास वाटर बॉटल प्लास्टिक टब बा प्लास्टिक स्टूल टिए प्लास्टिक डस्टबिन कूपन 2 दे निज पसंदर ए सब उपहार भितरु गोटिए उपहार आपण निश्चय नै पारिबे सविशेष बरणी पर विजिट करूँ www.pratidintv.com किंबा कॉल करूँ 7077733842 रे प्रतिदिन टीवी इन एसोसिएशन विथ आउटडोर पार्टनर टॉरेंट एडवर्टाइजर्स ओडिशास नंबर 1 एडवर्टाइजमेंट एजेंसी रेडियो पार्टनर 92.3।